ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଆଜି 20 ଡିସେମ୍ବର ଶୁକ୍ରବାରର 5ଟି ମୁଖ୍ୟ ସମାଚାର ଫଟାଫଟ ଶୁଣନ୍ତୁ। ଫ୍ରେଣ୍ଡସ୍, ବିଳମ୍ବରେ ହେଲେ ମଧ୍ୟ ରାଜ୍ୟରେ ଶୀତର ପ୍ରଭାବ ବଢ଼ିବାରେ ଲାଗିଛି। ଉତ୍ତର ପଶ୍ଚିମ ବାୟୁ ପ୍ରଭାବ ଯୋଗୁଁ ଆଜିଠାରୁ ଶୀତର ପ୍ରଭାବ ଅଧିକ ଅନୁଭୂତି ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ଏଥିପାଇଁ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ କୁହୁଡ଼ି ପଡ଼ିବା ସହିତ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିପାରେ। ଏହା ସହିତ 14ଟି ଜିଲ୍ଲା ଘନ କୁହୁଡ଼ି ବଳୟରେ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଫ୍ରେଣ୍ଡସ୍, ସ୍ୱର୍ଗଦ୍ୱାରରୁ ହଟିଲା ବିଜୁ ସମାଧି। ଆଧୁନିକରଣ ପାଇଁ ବିଜୁ ସମାଧିକୁ ହଟାଇ ଦେଇଛନ୍ତି ପ୍ରଶାସନ। ସ୍ୱର୍ଗଦ୍ୱାରର ଆଧୁନିକରଣ ପାଇଁ ବିଜୁ ସମାଧିକୁ ହଟାଇବାକୁ ପୂର୍ବରୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ମୁଖ୍ୟମନ୍ତ୍ରୀ 5 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। କିଛିଦିନ ହେବ ସ୍ୱର୍ଗଦ୍ୱାର ଉଚ୍ଛେଦ କାମ ହୋଇଥିବା ବେଳେ ଅପ୍ରୀତିକର ପରିସ୍ଥିତିକୁ ନଜର ରଖି ରାତିଅଦିଆ ବିଜୁ ସମାଧିକୁ ହଟାଯାଇଛି। ସ୍ୱର୍ଗଦ୍ୱାରର ବିକାଶ ପାଇଁ ହୋଇଥିବା ସମୀକ୍ଷା ବୈଠକ ପରେ ବିଜୁ ସମାଧିକୁ ହଟାଇବାକୁ ନିଷ୍ପତ୍ତି ନେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଥିଲେ, ବିଜୁ ବାବୁ କୋଟି କୋଟି ଲୋକଙ୍କ ହୃଦୟରେ ଅଛନ୍ତି। ସ୍ୱର୍ଗଦ୍ୱାରରେ ବିଜୁ ବାବୁଙ୍କ ଉଦ୍ଦେଶ୍ୟରେ ଯାହା କିଛି ଥିଲା ସେସବୁ ଏବେ ଓଡ଼ିଶାବାସୀଙ୍କ ସେବାରେ ଲାଗିବ ବୋଲି ନବୀନ କହିଥିଲେ। ଫ୍ରେଣ୍ଡସ୍, ପିଆଜ ପରେ ଏବେ ଆଳୁର ଦରରେ ନିଆଁ। ପିଆଜ ଦର ବୃଦ୍ଧି ପାଇଁ ଖାଇବା ଥାଳିରୁ ପିଆଜ ଉଭାନ ହୋଇଯାଇଛି। ଏବେ ଆଳୁର ଦାମ ମଧ୍ୟ ଦେଶର କିଛି ସହରରେ ବୃଦ୍ଧି ପାଇବାରେ ଲାଗିଛି। ଯଦିଓ ପିଆଜ ଭଳି ଦାମ ବଢ଼ିନି, ତଥାପି 2 ଗୁଣା ବୃଦ୍ଧି ପାଇଛି, ଯାହାକି ଲୋକଙ୍କ ଉପରେ ଏବେ ପ୍ରଭାବ ପକାଇଛି। ଦିଲ୍ଲୀ, କୋଲକାତା, ମୁମ୍ବାଇ ଭଳି ବଡ଼ ବଡ଼ ସହରରେ ଆଳୁର ଦାମ ପୂର୍ବ ବର୍ଷ ତୁଳନାରେ ବୃଦ୍ଧି ପାଇଛି। ଗତ ବର୍ଷ ତୁଳନାରେ ଏବେ ଆଳୁର ଦାମ 2 ଗୁଣା ବୃଦ୍ଧି ପାଇଛି। ଏହିସବୁ ସହରରେ ଆଳୁର ଦାମ କିଲୋ ପିଛା 40 ଟଙ୍କା ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ତେବେ 10 ଦିନ ମଧ୍ୟରେ ଆଳୁ ଦର ନିୟନ୍ତ୍ରଣ ହେବ ବୋଲି ସରକାର କହିଛନ୍ତି। ଏବେ ବଜାରକୁ ନୂଆ ଆଳୁ ପ୍ରବେଶ କରିବ ବୋଲି ସରକାର କହିଛନ୍ତି। ଫ୍ରେଣ୍ଡସ୍, ଭୁବନେଶ୍ୱରରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ର ଖେଳାଳି। ଭାରତୀୟ କ୍ରିକେଟ୍ ଟିମ୍ ଏବଂ ୱେଷ୍ଟଇଣ୍ଡିଜ୍ କ୍ରିକେଟ୍ ଟିମ୍ ସ୍ୱତନ୍ତ୍ର ବିମାନ ଯୋଗେ କାଲି ଅପରାହ୍ନ ପ୍ରାୟ 1 ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ମନପସନ୍ଦର ଖେଳାଳିମାନଙ୍କୁ ଦେଖିବାକୁ ଖେଳପ୍ରେମୀଙ୍କ ଗହଳି ଲାଗିଥିଲା। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସ୍ୱତନ୍ତ୍ର ବସ୍ ଯୋଗେ 2 ଟିମ୍ ଖେଳାଳିଙ୍କୁ ହୋଟେଲ୍ ମେଫେୟାର୍କୁ ନିଆଯାଇଥିଲା। ମେଫେୟାର୍ ହୋଟେଲ୍ରେ ନାଚଗୀତ ମାଧ୍ୟମରେ ଖେଳାଳିମାନଙ୍କୁ ସ୍ୱାଗତ କରାଯାଇଥିଲା। ରବିବାର ଦିନ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ର ଦିନିକିଆ ମ୍ୟାଚ୍। ଖେଳାଳିଙ୍କୁ ସ୍ୱାଗତ କରିବାକୁ ସବୁ ପ୍ରସ୍ତୁତି କରାଯାଇଛି। ସିରିଜ୍ ଏବେ 1-1 ସ୍ତରରେ ରହିଛି। ଯେଉଁ ଦଳ ଏଠାରେ ମ୍ୟାଚ୍ ଜିତିବ ସେହି ଦଳ ସିରିଜ୍ କବ୍ଜା କରିବ। ସେଥିପାଇଁ ବାରବାଟୀ ମ୍ୟାଚ୍ ଅଧିକ ରୋମାଞ୍ଚକ ହେବ ବୋଲି ଆଶା କରାଯାଇଛି। ଫ୍ରେଣ୍ଡସ୍, ଏକ ଭାରତ ଶ୍ରେଷ୍ଠ ଭାରତ ଯୋଜନାରେ ରେଳ ବିଭାଗର ରିହାତି ଅଫର୍। ଭାରତୀୟ ରେଳ ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିବା ଯୁବକ ଯୁବତୀଙ୍କୁ ଯାତ୍ରା ଭଡ଼ାରେ 50% ରିହାତି ହେବ। ଏହି ରିହାତି କେବଳ ଦ୍ୱିତୀୟ ଶ୍ରେଣୀ ଏବଂ ସ୍ଲିପର୍ ଶ୍ରେଣୀର ସିଟ୍ ପାଇଁ ମୂଳ ଭଡ଼ା ଉପରେ ରହିବ। ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମ ଅନ୍ତର୍ଗତ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାତ୍ରା କରୁଥିବା ଯୁବଯାତ୍ରୀ ଯେଉଁମାନଙ୍କ ଆୟ ମାସିକ 5000 ଟଙ୍କାରୁ କମ୍ ହୋଇଥାଏ ସେମାନେ ହିଁ ଏହି ରିହାତି ପାଇପାରିବେ। ଯାତ୍ରୀ ଭଡ଼ାରେ ରିହାତି ବ୍ୟବସ୍ଥା କେବଳ ସାଧାରଣ ରେଳଗାଡ଼ି ଉପରେ ଲାଗୁ ହେବ। ସ୍ୱତନ୍ତ୍ର ରେଳଗାଡ଼ି ଏବଂ ସ୍ୱତନ୍ତ୍ର ସୁବିଧା ଥିବା ରେଳଗାଡ଼ିରେ ଏହା ଲାଗୁ ହେବ ନାହିଁ। ଯାତ୍ରା ଆରମ୍ଭ ହେଉଥିବା ସ୍ଥାନଠାରୁ ଗନ୍ତବ୍ୟ ସ୍ଥାନ ପର୍ଯ୍ୟନ୍ତ 300 କିମିରୁ ଅଧିକ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଏକ୍ସପ୍ରେସ୍ ଟ୍ରେନ୍ର ଦ୍ୱିତୀୟ ଶ୍ରେଣୀ କିମ୍ବା ସ୍ଲିପର୍ ଶ୍ରେଣୀରେ ଫେରନ୍ତା ଯାତ୍ରୀ ଲାଗି ଗୋଟିଏ ଥର ଯାତ୍ରୀ ଭଡ଼ା ଉପରେ ମଧ୍ୟ ଏହି ରିହାତି ମିଳିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର 5ଟି ମୁଖ୍ୟ ସମାଚାର। ଯଦି ଫ୍ରେଣ୍ଡସ୍ ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।